ଆଜି ଆମେ ପଢ଼ିବା ଓଡ଼ିଆ ହର୍ଷଉକାର ଯୋଗ। କ ଯୁକ୍ତ ହର୍ଷଉ ସମାନ କର ହର୍ଷଉକାର କୁ। ଖ ଯୁକ୍ତ ହର୍ଷଉ ସମାନ ଖର ହର୍ଷଉକାର ଖୁ। ଗ ଯୁକ୍ତ ହର୍ଷଉ ସମାନ ଗର ହର୍ଷଉକାର ଗୁ। ଘ ଯୁକ୍ତ ହର୍ଷଉ ସମାନ ଘର ହର୍ଷଉକାର ଘୁ। ଚ ଯୁକ୍ତ ହର୍ଷଉ ସମାନ ଚର ହର୍ଷଉକାର ଚୁ। ସେହିପରି ଛ ଯୁକ୍ତ ହର୍ଷଉ ସମାନ ଛର ହର୍ଷଉକାର ଛୁ। କରେ ହର୍ଷଉକାର କୁ। ଖରେ ହର୍ଷଉକାର ଖୁ। ଗରେ ହର୍ଷଉକାର ଗୁ। ଘରେ ହର୍ଷଉକାର ଘୁ। ଚରେ ହର୍ଷଉକାର ଚୁ। ଛରେ ହର୍ଷଉକାର ଛୁ। ଜରେ ହର୍ଷଉକାର ଜୁ। ଝରେ ହର୍ଷଉକାର ଝୁ। ଟରେ ହର୍ଷଉକାର ଟୁ। ଠରେ ହର୍ଷଉକାର ଠୁ। ଡରେ ହର୍ଷଉକାର ଡୁ। ଢରେ ହର୍ଷଉକାର ଢୁ। ଣରେ ହର୍ଷଉକାର ଣୁ। ତରେ ହର୍ଷଉକାର ତୁ। ଥରେ ହର୍ଷଉକାର ଥୁ। ଦରେ ହର୍ଷଉକାର ଦୁ। ଧରେ ହର୍ଷଉକାର ଧୁ। ନରେ ହର୍ଷଉକାର ନୁ। ପରେ ହର୍ଷଉକାର ପୁ। ଫରେ ହର୍ଷଉକାର ଫୁ। ବରେ ହର୍ଷଉକାର ଭୁ। ଭରେ ହର୍ଷଉକାର ଭୁ। ମରେ ହର୍ଷଉକାର ମୁ। ଜରେ ହର୍ଷଉକାର ଜୁ। ରରେ ହର୍ଷଉକାର ରୁ। ଳରେ ହର୍ଷଉକାର ଳୁ। ତାଲବେଶରେ ହର୍ଷଉକାର ସୁ। ମୂର୍ଧନ୍ୟଷରେ ହର୍ଷଉକାର ସୁ। ଦନ୍ତେଶରେ ହର୍ଷଉକାର ସୁ। ହରେ ହର୍ଷଉକାର ହୁ। କ୍ଷରେ ହର୍ଷଉକାର କ୍ଷୁ। ୟରେ ହର୍ଷଉକାର ୟୁ। ଲରେ ହର୍ଷଉକାର ଲୁ। ସରେ ହର୍ଷଉକାର ସି। ସରେ ହର୍ଷଉକାର ସୁ। ଶିଶୁ। ସ ରରେ ହର୍ଷଉକାର ରୁ। ସରୁ। ମରେ ହର୍ଷଉକାର ମୁ। ଖ ମୁଖ। ସରେ ହର୍ଷଉକାର ସୁ। ଖ ସୁଖ। ମରେ ହର୍ଷଉକାର ମୁ। ନରେ ହର୍ଷଉକାର ନି। ମୁନି। ଲ ଘରେ ହର୍ଷଉକାର ଘୁ। ଲଘୁ। ଜ ଦରେ ହର୍ଷଉକାର ଦୁ। ଯଦୁ। ସରେ ଆକାରରେ ସା। ଧରେ ହର୍ଷଉକାର ଧୁ। ସାଧୁ। ସରେ ହର୍ଷଉକାର ସୁ। ଦରେ ଆକାରରେ ଦା। ସୁଦା। ପ ସରେ ହର୍ଷଉକାର ସୁ। ପଶୁ। ତ ରରେ ହର୍ଷଉକାର ରୁ। ତରୁ। ରରେ ହର୍ଷଉକାର ରୁ। ଚରେ ହର୍ଷଉକାର ଚି। ରୁଚି। ସରେ ହର୍ଷଉକାର ସୁ। ଚରେ ହର୍ଷଉକାର ଚି। ସୁଚି।